ନମସ୍କାର ସମସ୍ତଙ୍କୁ। କେବେ ଭାବିଛନ୍ତି କି ଆମ ଚାରିପଟେ ଥିବା ପ୍ରତ୍ୟେକ ଜିନିଷ ମାନେ ଆମ ନିଜ ଶରୀରଠୁ ଆରମ୍ଭ କରି ଆମେ ବ୍ୟବହାର କରୁଥିବା ଇନ୍ଧନ ପର୍ଯ୍ୟନ୍ତ ସବୁକିଛିର ମୂଳ କ'ଣ? ତେବେ ଜାଣି ରଖନ୍ତୁ, ଏସବୁ ପଛରେ ଅଛି ଗୋଟିଏ ମୌଳିକ କାର୍ବନ। ଆଜି ଆସନ୍ତୁ ସେହି ଆଣବିକ ଶିଳ୍ପୀର ରହସ୍ୟମୟ ଦୁନିଆ ଭିତରକୁ ଯିବା। ହେଲେ ପ୍ରଶ୍ନ ଉଠୁଛି, କେମିତି ଗୋଟିଏ ମାତ୍ର ମୌଳିକ ଏତେ ସବୁ ଜିନିଷ ତିଆରି କରିପାରେ? ଏତେ ବିବିଧତା ଆସେ କୋଉଠୁ? ଖୁବ୍ ସରଳ। ଏହାର ଉତ୍ତର ଲୁଚି ରହିଛି କାର୍ବନର ନିଜସ୍ୱ ଗଠନ ଭିତରେ। ଚାଲନ୍ତୁ ଟିକେ ଗଭୀରକୁ ଯାଇ ଦେଖିବା। ତେବେ ଆମ ଆଲୋଚନାର ପ୍ରଥମ ଭାଗରେ ଆମେ ଦେଖିବା କାର୍ବନକୁ କାହିଁକି ସର୍ବଶ୍ରେଷ୍ଠ ନିର୍ମାତା ବୋଲି କୁହାଯାଏ। ଆମେ ଜାଣିବା ତାର ସେହି ଖାସ୍ ଗୁଣ ବିଷୟରେ ଯାହା ପାଇଁ ଆଜି ପୃଥିବୀରେ ଜୀବନ ସମ୍ଭବ ହୋଇପାରିଛି। କାର୍ବନର ଏହି ସଫଳତା ପଛରେ ଦୁଇଟା ସୁପର ପାୱାର ଅଛି। ପ୍ରଥମଟି ହେଲା ଟେଟ୍ରାଭାଲେନ୍ସି। ଏମିତି ଭାବନ୍ତୁ ଯେମିତି କାର୍ବନର ଚାରିଟା ହାତ ଅଛି ଆଉ ସେ ଏକା ସାଙ୍ଗରେ ଚାରିଟା ଅଲଗା ଅଲଗା ଜିନିଷ ସହ ବନ୍ଧ ତିଆରି କରିପାରେ। ଆଉ ଦ୍ୱିତୀୟ ମହାଶକ୍ତି ହେଉଛି କ୍ୟାଟେନେସନ୍। ଏହା ହେଉଛି କାର୍ବନର ନିଜ ସହିତ ନିଜେ ଯୋଡ଼ି ହୋଇ ଲମ୍ବା ଚେନ୍, ଶାଖା, ଏପରିକି ରିଙ୍ଗ ବା ବଳରେ ତିଆରି କରିବାର ଏକ ଅଦ୍ଭୁତ କ୍ଷମତା। ଏହି କ୍ୟାଟେନେସନ୍ ପ୍ରକ୍ରିୟାଟା ଜାଣିଛନ୍ତି ଠିକ୍ ଗୋଟେ ଲେଗୋ ସେଟ୍ ଭଳି। ଆରମ୍ଭ ହୁଏ ଗୋଟିଏ କାର୍ବନରୁ, ତାପରେ ଆଉ ଗୋଟେ ଯୋଡ଼ି ହୁଏ ଆଉ ତିଆରି ହୁଏ ଗୋଟେ ସିଧା ଚେନ୍। ଏତିକିରେ କଥା ସରେନି, ଏଥିରୁ ଶାଖା ବି ବାହାରିପାରେ କିମ୍ବା ଏହା ପୁରା ବୁଲିଯାଇ ନିଜ ସହ ଯୋଡ଼ି ହୋଇ ଗୋଟେ ରିଙ୍ଗ ବି ତିଆରି କରିପାରେ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଏଇ ସରଳ ନିୟମରୁ ହିଁ ଏତେ ସବୁ ଜଟିଳ ଜୈବିକ ଅଣୁ ତିଆରି ହୁଏ। ଆଉ ସବୁଠୁ ମଜା କଥା ହେଉଛି, ଯେତେବେଳେ କାର୍ବନ କେବଳ ନିଜ ସହ ଯୋଡ଼ି ହୁଏ ସେତେବେଳେ ବି ଆମକୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଭିନ୍ନତା ଦେଖିବାକୁ ମିଳେ। ଦେଖନ୍ତୁ ନା, ଗୋଟେ ପଟେ ହେଉଛି ହୀରା, ଯିଏକି ପୃଥିବୀର ସବୁଠୁ କଠିନ ପଦାର୍ଥ, ଆଉ ଠିକ୍ ତାର ଓଲଟା ଅନ୍ୟପଟେ ହେଉଛି ଗ୍ରାଫାଇଟ୍, ଯାହା ଏତେ ନରମ ଆଉ ଚିକ୍କଣ। ଆଉ ଏବେ ଦେଖନ୍ତୁ ବକମିନିଷ୍ଟର ଫୁଲରିନ୍କୁ, ଗୋଟେ ଫୁଟବଲ ପରି ଗୋଲ ଆକୃତି, ଯାହା ଭବିଷ୍ୟତରେ ଟେକ୍ନୋଲୋଜି ପାଇଁ ଅନେକ ସମ୍ଭାବନା ଆଣିଛି। ଠିକ୍ ଅଛି, ତେବେ ଆଗକୁ ବଢ଼ିବା ଆମର ଦ୍ୱିତୀୟ ଭାଗକୁ, ହାଇଡ୍ରୋକାର୍ବନ ପରିବାର। ଏବେ ଭାବନ୍ତୁ, କାର୍ବନର ଏହି ଢାଞ୍ଚା ସହିତ ଯଦି ତାର ସବୁଠୁ ଭଲ ସାଙ୍ଗ ହାଇଡ୍ରୋଜେନ୍ ଆସି ଯୋଡ଼ି ହୁଏ, ତାହେଲେ କ'ଣ ହେବ? ବାସ୍, ସେତେବେଳେ ତିଆରି ହୁଏ ଜୈବିକ ରସାୟନର ମୂଳଦୁଆ, ଯାହାକୁ ଆମେ କହୁଁ ହାଇଡ୍ରୋକାର୍ବନ। ଏହି ହାଇଡ୍ରୋକାର୍ବନ ପରିବାରରେ ମୁଖ୍ୟତଃ 3 ପ୍ରକାରର ସଦସ୍ୟ ଅଛନ୍ତି, ଆଉ ଏମାନଙ୍କୁ ଚିହ୍ନିବାର ସବୁଠୁ ସହଜ ଉପାୟ ହେଉଛି କାର୍ବନ ଭିତରେ ଥିବା ବନ୍ଧ ବା ବଣ୍ଡକୁ ଦେଖିବା। ଯଦି କେବଳ ସିଙ୍ଗଲ ବଣ୍ଡ ଅଛି, ତେବେ ସେମାନେ ହେଲେ ଆଲକେନ୍ସ। ଯଦି ଅତି କମ୍ରେ ଗୋଟିଏ ଡବଲ ବଣ୍ଡ ଅଛି, ତେବେ ସେମାନେ ହେଲେ ଆଲକିନ୍ସ। ଆଉ ଯଦି ଗୋଟିଏ ଟ୍ରିପଲ ବଣ୍ଡ ମିଳିଗଲା, ତାହେଲେ ସେମାନେ ହେଲେ ଆଲକାଇନ୍ସ। ଆଉ ଏହି ବଣ୍ଡର ପ୍ରକାର ହିଁ ସ୍ଥିର କରେ ଯେ ସେମାନେ କେମିତି ବ୍ୟବହାର କରିବେ। ଚାଲନ୍ତୁ ଗୋଟେ ଉଦାହରଣ ନେବା। ଧରନ୍ତୁ 2ଟି କାର୍ବନ ଅଛି ଆଉ ସେମାନଙ୍କ ଭିତରେ ସିଙ୍ଗଲ ବଣ୍ଡ ଅଛି। ତାହେଲେ ଏହା ହେଉଛି ଆଲକେନ୍ ପରିବାରର ସଦସ୍ୟ ଆଉ ତା ନାଁ ହେଉଛି ଇଥେନ୍। ନାଁ ଶେଷରେ ଏନ୍ ଅଛି, ମନେ ରଖିଲେ ତ? ଏବେ ଦେଖନ୍ତୁ, ଯଦି ସେହି 2ଟା କାର୍ବନ ଭିତରେ ଆମେ ଗୋଟେ ଡବଲ ବଣ୍ଡ କରିଦେବା, ତେବେ ଏହା ହୋଇଯିବ ଇଥିନ୍। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଡବଲ ବଣ୍ଡ ହେବା ଯୋଗୁଁ ହାଇଡ୍ରୋଜେନର ସଂଖ୍ୟା କମିଗଲା। ଆଉ ଶେଷରେ ଯଦି ଆମେ ଟ୍ରିପଲ ବଣ୍ଡ କରିଦେବା, ତାହେଲେ ତାହା ବନିଯିବ ଇଥାଇନ୍। ଏହା ଆହୁରି ବି ଛୋଟ ଅଣୁ। ଏଥଣୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେମିତି ବଣ୍ଡ ବଦଳିଲେ ପୁରା ଅଣୁର ଗଠନ ହିଁ ବଦଳିଯାଏ। କିନ୍ତୁ କାହାଣୀ ଏତିକିରେ ସରୁନି। କାର୍ବନର କ୍ଷମତା କେବଳ ସିଧା ଲାଇନ୍ ତିଆରି କରିବାରେ ସୀମିତ ନୁହେଁ। ଏହା ନିଜ ସହ ଯୋଡ଼ି ହୋଇ ସ୍ଥାୟୀ ରିଙ୍ଗ ବା ବଳୟା ମଧ୍ୟ ତିଆରି କରିପାରେ। ଉଦାହରଣ ସ୍ୱରୂପ ସାଇକ୍ଲୋହେକ୍ସେନ୍। ଏହି ରିଙ୍ଗ ଗଠନ କରିବାର କ୍ଷମତା ଜୈବିକ ଅଣୁରେ ଦୁନିଆରେ ଆହୁରି ଅନେକ ଜଟିଳତା ଆଉ ବିବିଧତା ଆଣିଥାଏ। ଓକେ, ତେବେ ଆମର ତୃତୀୟ ଭାଗରେ ପହଞ୍ଚିଗଲେ, ଯାହା ହେଉଛି କାର୍ଯ୍ୟକାରୀ ଗ୍ରୁପ। ଏପର୍ଯ୍ୟନ୍ତ ଆମେ ଯାହା ଦେଖିଲେ ତାହା ଥିଲା ଖାଲି କଙ୍କାଳ ବା ଢାଞ୍ଚା, କିନ୍ତୁ ଏବେ ଆମେ ଏହି ଢାଞ୍ଚାରେ କିଛି ଖାସ୍ ଜିନିଷ ଯୋଡ଼ିବା, ଯାହା ଏହି ଅଣୁମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପର୍ସନାଲିଟି ବା ପରିଚୟ ଦେବ। ଆସନ୍ତୁ ଆରମ୍ଭ କରିବା ସେହି ପୁରୁଣା ଇଥେନ୍ରୁ। ମନେ ଅଛି ତ, ଏହା ଗୋଟେ ବହୁତ ସରଳ ଆଉ ବିଶେଷ କିଛି କାମରେ ନ ଆସୁଥିବା, ମାନେ କମ୍ ପ୍ରତିକ୍ରିୟାଶୀଳ ହାଇଡ୍ରୋକାର୍ବନ। ହେଲେ ଏବେ ଦେଖନ୍ତୁ ଯାଦୁ। ଆମେ ଯଦି ଏଥିରୁ ଗୋଟିଏ ହାଇଡ୍ରୋଜେନକୁ ହଟେଇ ତା ଜାଗାରେ ଗୋଟେ OH ଗ୍ରୁପ ଲଗେଇଦେବା, ତାହେଲେ କ'ଣ ହେବ? ବୁମ୍! ଏହା ଆଉ ଇଥେନ୍ ହୋଇ ରହିବନି, ଏହା ପାଲଟିଯିବ ଏଥେନଲ୍, ଯାହାକି ଏକ ପ୍ରକାରର ଆଲକୋହଲ। ଦେଖିଲେ ତ, ଗୋଟିଏ ମାତ୍ର ଛୋଟ ପରିବର୍ତ୍ତନ କେମିତି ପୁରା ଅଣୁର ପରିଚୟ ଆଉ ତାର କାମକୁ ସମ୍ପୂର୍ଣ୍ଣ ବଦଳେଇ ଦେଲା। ଆଉ ଏହି OH ଗ୍ରୁପ ଏକା ନୁହେଁ, ଏମିତି ଆହୁରି ଅନେକ ପର୍ସନାଲିଟି ବଦଳୁଥିବା ଗ୍ରୁପ ଅଛନ୍ତି, ଯେମିତିକି ହାଲୋ ଆଲକେନ୍ସ, ସୁଗନ୍ଧ ଦେଉଥିବା ଆଲ୍ଡିହାଇଡ୍ସ, ଦ୍ରାବକ ଭାବେ କାମ କରୁଥିବା କିଟୋନ୍ସ ଏବଂ ଭିନେଗାର ପରି ଖଟା ସ୍ୱାଦ ଦେଉଥିବା କାର୍ବୋକ୍ସିଲିକ୍ ଏସିଡ୍। ଏମାନେ ସମସ୍ତେ ଗୋଟେ ସାଧାରଣ ହାଇଡ୍ରୋକାର୍ବନକୁ ନେଇ ତାକୁ ଗୋଟେ ନୂଆ ପରିଚୟ ଆଉ ନୂଆ କାମ ଦେଇପାରନ୍ତି। ଚାଲନ୍ତୁ
ଏବେ ଆମର ଶେଷ ଭାଗକୁ ଯିବା ଯେଉଁଠି ଆମେ ଅଣୁମାନଙ୍କୁ କାମରେ ଲଗେଇବା। ଏବେ ଆମ ପାଖରେ ଅଲଗା ଅଲଗା ପର୍ସନାଲିଟି ଥିବା ଅଣୁ ତ ଅଛି, ତେବେ ଦେଖିବା ଯେତେବେଳେ ଏମାନେ ପରସ୍ପର ସହ ମିଶିବେ ସେତେବେଳେ କ'ଣ ହେବ। ଏଥିପାଇଁ ଆମେ ଗୋଟେ ବହୁତ ଜଣାଶୁଣା ରାସାୟନିକ ପ୍ରତିକ୍ରିୟା ଦେଖିବା, ଯାହାର ନାଁ ହେଉଛି ଏଷ୍ଟେରିଫିକେସନ୍। ଏଥିରେ ଆମେ ଦୁଇଟା ଅଣୁକୁ ଏକାଠି କରିବା। ଗୋଟେ ହେଲା ଆଲ୍କୋହଲ ଆଉ ଅନ୍ୟଟି ହେଲା କାର୍ବକ୍ସିଲିକ୍ ଏସିଡ୍। ତେବେ ଯେତେବେଳେ ଆମେ ଇଥାନଲକୁ ଇଥାନୋଇକ୍ ଏସିଡ୍ ସହିତ ମିଶେଇବା କ'ଣ ହେବ ବୋଲି ଲାଗୁଛି? କିଛି ଅନୁମାନ କରି ହେଉଛି? ଏହା ତିଆରି କରେ ଏକ ମିଠା ବାସ୍ନାଯୁକ୍ତ ଏଷ୍ଟର। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆମେ ଖାଉଥିବା ଅନେକ ଫଳର ସ୍ୱାଦ ଆଉ ବ୍ୟବହାର କରୁଥିବା ଅତରର ସୁଗନ୍ଧ ପଛରେ ଏହି ଏଷ୍ଟର ହିଁ ଥାଏ। ତେଣୁ ଦେଖିଲେ ତ ଗୋଟେ ସାଧାରଣ ରାସାୟନିକ ପ୍ରତିକ୍ରିୟା ଆମ ଦୈନନ୍ଦିନ ଜୀବନ ସହ କେତେ ଗଭୀର ଭାବରେ ଯୋଡ଼ି ହୋଇ ରହିଛି। ତେବେ ଆଜି ଆମେ ଦେଖିଲେ ଯେ କାର୍ବନ କେମିତି ଗୋଟେ ସାଧାରଣ ମୌଳିକ ହୋଇ ମଧ୍ୟ ଇନ୍ଧନଠାରୁ ଆରମ୍ଭ କରି ସୁଗନ୍ଧ ପର୍ଯ୍ୟନ୍ତ ଆଉ ଆମ ଜୀବନର ଆଧାର ସବୁକିଛି ତିଆରି କରେ। ଏହା ସତରେ ପ୍ରକୃତିର ସବୁଠୁ ଶ୍ରେଷ୍ଠ ବିଲ୍ଡିଂ ବ୍ଲକ୍। କିନ୍ତୁ ଶେଷରେ ପ୍ରଶ୍ନ ଏଇଆ ଯେ କାର୍ବନର ଏହି ଅଦ୍ଭୁତ କ୍ଷମତାକୁ ବୁଝିବା ପରେ ଆମେ ମଣିଷମାନେ ଏହାକୁ ନେଇ ଆଗକୁ ଆଉ କ'ଣ ନୂଆ ତିଆରି କରିବା।